ଏହାକୁ ନେଇ ଆରମ୍ଭ ହୋଇଛି ଦୁର୍ଘଟଣାର ତଦନ୍ତ। ଏତେ ବଡ଼ ରେଳ ଦୁର୍ଘଟଣା ପରେ ରେଳ ସୁରକ୍ଷା ବୋର୍ଡ ତଦନ୍ତ ଚଳାଇଛି। ସେପଟେ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି ସରକାର। ଏସବୁ ଭିତରେ ପ୍ରଶ୍ନ ଉଠୁଛି, କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ସିଗ୍ନାଲ ଫେଲ୍ ନା ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ହେଲା? ସିବିଆଇ ତଦନ୍ତ ନିର୍ଦ୍ଦେଶ ସୃଷ୍ଟି କରିଛି ବଡ଼ ଧରଣର ଚର୍ଚ୍ଚା। ତିନି ଦିନ ବିତିସାରିଥିଲେ ବି ଦୁର୍ଘଟଣାର କାରଣ ଏଯାଏଁ ଜଣା ନ ପଡ଼ିବା ସୃଷ୍ଟି କରୁଛି ଅନେକ ପ୍ରଶ୍ନବାଚୀ। ସମସ୍ତଙ୍କ ନଜର କି ସିବିଆଇ ତଦନ୍ତ ବାସ୍ତବରେ କାହିଁକି ତଦନ୍ତ ନିର୍ଦ୍ଦେଶ ଦିଆଗଲା, ଏବଂ ଯେଉଁ ଷଡ଼ଯନ୍ତ୍ରର କଥା ଆସୁଛି, କ'ଣ ସେ ଷଡ଼ଯନ୍ତ୍ର ହୋଇଥାଇପାରେ? ଯେମିତି ଆମେ ପ୍ରଥମରୁ କହି ଆସୁଛୁ କି ଏହା ମାନବ ନା ଯାନ୍ତ୍ରିକ ତ୍ରୁଟି, ତାକୁ ନେଇ ଯେତେବେଳେ ଚର୍ଚ୍ଚା ଲାଗି ରହିଥିଲା, ଏବଂ ରେଳମନ୍ତ୍ରୀ ମଧ୍ୟ ଯେତେବେଳେ ପ୍ରଥମେ ପ୍ରତିକ୍ରିୟାରେ କହିଥିଲେ କି ସବୁକିଛି ଜଣାପଡ଼ିଛି ଏବଂ ସବୁକିଛି ସ୍ପଷ୍ଟ ହୋଇଯିବ, କେଉଁଠି ତ୍ରୁଟି ଥିଲା, କାହାର ଭୁଲ ଥିଲା ନା କାହାର ଅବହେଳା ଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଠିକ୍ ସନ୍ଧ୍ୟାବେଳେ ଆମେ ଦେଖିଲେ ରେଳମନ୍ତ୍ରୀ ପୁଣି ଥରେ ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯାଇଥିବା କଥା କହିଲେ। ତାକୁ ନେଇ ଅନେକ ଚର୍ଚ୍ଚା ହେଲା କି ସିବିଆଇ ତଦନ୍ତର ଆବଶ୍ୟକତା କ'ଣ ଥିଲା, କ'ଣ ଷଡ଼ଯନ୍ତ୍ର ହୋଇଥାଇପାରେ। ଏହାରି ଭିତରେ ସୂଚନା ଆସୁଛି କି ଆଉ କିଛି ସମୟ ପରେ ସିବିଆଇ ଟିମ୍ ଗ୍ରାଉଣ୍ଡ ଜିରୋରେ ଅର୍ଥାତ୍ ବାଲେଶ୍ୱର ବାହାନଗା ସେ ଅଞ୍ଚଳରେ ପହଞ୍ଚିବେ, ସ୍ଥିତି ଅନୁଧ୍ୟାନ କରିବେ। ଅପଡେଟ୍ ଜାଣିନେବା, ଦୀପକ ସାମଲ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଦୀପକ, ଅପଡେଟ୍ କ'ଣ ଆସୁଛି? ଟିମ୍ ଆସିବା ନେଇ କୌଣସି ପ୍ରକାର ସୂଚନା ଆସିଲାଣି କି, ଏବଂ ଟିମ୍ ପହଞ୍ଚିବା ପୂର୍ବରୁ ଆୟୋଜନ ବ୍ୟବସ୍ଥା ସବୁ କ'ଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ? ନିହାତି ଭାବରେ ବିଭୁ, ଯଦି ଆମେ ଦର୍ଶକମାନଙ୍କୁ କହିବା, ତ ଆଜି ସିବିଆଇ ଟିମ୍ ଏ ସ୍ଥାନକୁ ଆସିବ। ବିଶେଷ କରି ଯେଉଁଠି ଦୁର୍ଘଟଣା ଘଟିଥିଲା ସେ ସ୍ଥାନର ସିବିଆଇ ଟିମ୍ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିବ। ଏ ନେଇ ମଧ୍ୟ ଜିଲ୍ଲା ପୁଲିସକୁ ଅବଗତ କରାଯାଇଛି, ଜିଲ୍ଲା ପୁଲିସ ପକ୍ଷରୁ ମଧ୍ୟ ତତ୍ପରତା କରାଯାଇଛି। ବିଶେଷ କରି ଯେତେବେଳେ ସିବିଆଇ ଟିମ୍ ପହଞ୍ଚିବ, ଆର୍ପିଏଫ୍, ସିବିଆଇ ଏବଂ ଜିଲ୍ଲା ପୁଲିସ ମିଳିତ ଭାବରେ ତଦନ୍ତ ଆରମ୍ଭ କରିବେ। ବିଶେଷ କରି ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଲା ସେ ସ୍ଥାନରେ ସିବିଆଇ ଟିମ୍ ଯିବ, ସେଠି ଛାନଭିନ୍ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଘଟଣାର ମୁଖ ସାକ୍ଷୀ ସେମାନଙ୍କର ମଧ୍ୟ ବୟାନ ସିବିଆଇ ରେକର୍ଡ କରିବ। କିନ୍ତୁ ଏବେ ସୁଦ୍ଧା ସିବିଆଇ ଟିମ୍ ଘଟଣାସ୍ଥଳରେ ପହଞ୍ଚି ନାହିଁ, ଯାହା ପୂର୍ବରୁ ସୂଚନା ଥିଲା ଯେ 5:30 ମଧ୍ୟରେ ସିବିଆଇ ଟିମ୍ ଏ ସ୍ଥାନରେ ପହଞ୍ଚିବ, କିନ୍ତୁ ଏବେ ସୁଦ୍ଧା ସିବିଆଇ ଟିମ୍ ପହଞ୍ଚି ନାହିଁ। ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ସିବିଆଇ ଟିମ୍ ପହଞ୍ଚିଲା ପରେ। ପ୍ରଥମେ ରେଳବାଇ ବିଭାଗ ପକ୍ଷରୁ ଯେଉଁ ତଦନ୍ତ କରାଯାଇଛି ସେ ତଦନ୍ତର ରିପୋର୍ଟ ତର୍ଜମା କରାଯିବ। ତର୍ଜମା କଲା ପରେ ହୁଏତ ଆଉ କେଉଁଠି ଲାକୁଣା ରହିଲା କିମ୍ବା ଆଉ କ'ଣ ଆବଶ୍ୟକ ରହି ତଦନ୍ତରେ ସେ ଦିଗରେ ମଧ୍ୟ ଫୋକସ୍ କରାଯିବ। ଯଦି ପୁରା ଘଟଣା ଆମେ କହିବା, ତେଣୁ କେଉଁଠି ନା କେଉଁଠି ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ ହୋଇଛି, ଅନେକ କିଛି ଚର୍ଚ୍ଚା ଆରମ୍ଭ ହୋଇଛି, ଅନେକ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ପ୍ରକୃତରେ ସିବିଆଇ ତଦନ୍ତ କାହିଁକି ଦିଆଗଲା? ତେଣୁ ୟା ପଛରେ କିଛି ରହସ୍ୟ ରହିଛି କି ଯେଉଁଥିପାଇଁ ସିବିଆଇ ତଦନ୍ତ ଦିଆଗଲା? ଏମିତି ଅନେକ କିଛି ପ୍ରଶ୍ନ ଏବେ ଆଖିଆଗରେ ନାଚି ଉଠୁଛି। ତେଣୁ ତାକୁ ଭିତ୍ତି କରି କେଉଁଠି ନା କେଉଁଠି ସିବିଆଇ ଟିମ୍ ପହଞ୍ଚିଲା ପରେ ପୁରା ଘଟଣାକୁ ନେଇ ତଦନ୍ତ କରାଯିବ। ପ୍ରକୃତରେ ରେଳବାଇ ବିଭାଗ ପକ୍ଷରୁ ଏବେ ସୁଦ୍ଧା ଯେଉଁ ସବୁ ତଥ୍ୟ କିମ୍ବା ଯେଉଁ ସବୁ ତଦନ୍ତ କରାଯାଇଛି ସେ ତଦନ୍ତରେ କେତେ ସତ୍ୟାସତ୍ୟ ରହିଛି, ଏବଂ ସିବିଆଇ ତଦନ୍ତ କଲାବେଳେ ବିଲକୁଲ, ଏବଂ ସିବିଆଇ ତଦନ୍ତକୁ ନେଇ ଅନେକ ଚର୍ଚ୍ଚା, ଏବଂ ଆପଣ ମଧ୍ୟ ଯେମିତି କହୁଥିଲେ ପୂର୍ବରୁ ରେଳବାଇ ପକ୍ଷରୁ ତଦନ୍ତ କରାଯାଉଥିଲା, ଏବଂ ଯେତେବେଳେ ସିବିଆଇ ପହଞ୍ଚିବ ସେହି ରିପୋର୍ଟ ସିବିଆଇକୁ ହସ୍ତାନ୍ତର କରାଯିବ, ଏବଂ ତାପରେ ସିବିଆଇ କ'ଣ ସବୁ ତଦନ୍ତ କରୁଛି, ପଦକ୍ଷେପ ନେଉଛି, ତା ଉପରେ ନଜର ରହିବ। ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ଲଗାତାର ଭାବରେ ତିନି ଦିନ ହେଲାଣି ଗ୍ରାଉଣ୍ଡ ଜିରୋରେ ଅର୍ଥାତ୍ ଦୁର୍ଘଟଣାସ୍ଥଳରେ ଟ୍ରାକ୍ ସଜଡ଼ା ଯାଉଛି, କିଭଳି ଭାବରେ ରେଳ ଚଳାଚଳ ସ୍ୱାଭାବିକ ହେବ ସେ ନେଇ ତମାମ ଚେଷ୍ଟା କରାଯାଉଛି। ଏବଂ ଗତକାଲି ଆମେ ଦେଖିଥିଲେ ଟେଷ୍ଟିଂ, ଏବଂ ଟେଷ୍ଟିଂ ସରିଲା ପରେ କିଛି ସମୟ ପୂର୍ବରୁ ଆପଣ ରେଳମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ପାଖାପାଖି 30-40 ଟ୍ରେନ୍ ବର୍ତ୍ତମାନ ଚଳାଚଳ କରିସାରିଲାଣି, ଅର୍ଥାତ୍ ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଛି, ଟ୍ରାକ୍ ସଜଡ଼ା ଯାଇସାରିଛି, ଟେଷ୍ଟିଂ ସରିଛି, କୌଣସି ପ୍ରକାର ବିପଦ ଆଉ ଆଶଙ୍କା ନାହିଁ। ତାପରେ 30-40 ଟ୍ରେନ୍ ବର୍ତ୍ତମାନ ଚଳାଚଳ କରିବା ମଧ୍ୟ ଆରମ୍ଭ ହୋଇସାରିଲାଣି। ଦୀପକ, ଏ କଥା କୁହନ୍ତୁ, ଯାହା ରେଳମନ୍ତ୍ରୀ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ କି ଧୀରେ ଧୀରେ ସବୁକିଛି ସ୍ୱାଭାବିକ ହେଉଛି, ବା ପୁରାପୁରି କୁହାଯାଇପାରେ କି ଯାହା ପୂର୍ବର ଚିତ୍ର ଥିଲା, ସ୍ଥିତି ଥିଲା, ପୁରା ପ୍ରମାଣ ହୋଇଗଲାଣି, ପୁରା ସ୍ୱାଭାବିକ ହୋଇଗଲାଣି, ଆଉ କୌଣସି ପ୍ରକାର ଅସୁବିଧା ବା ରିଷ୍ଟୋରେସନର ବା ଦରକାର ନାହିଁ? ଦେଖନ୍ତୁ ବିଭୁ, ଯଦି କହିବା ସମ୍ପୂର୍ଣ୍ଣ କାମ ସରି ନାହିଁ, କେବଳ 2 ଟ୍ରାକ୍ରେ ଏବେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଉଛି, ଆହୁରି 2 ଟ୍ରାକ୍ର କାମ ଚାଲିଛି। ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଇବୁ, ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକ ଅନୁରୋଧ କରୁଛି କିଛି ଚିତ୍ର ସାମ୍ନାକୁ ଆଣିବେ ଯଦି ଯଥାସମ୍ଭବ ହେବ। ତେଣୁ କେଉଁଠି ନା କେଉଁଠି ରାତିରେ ମଧ୍ୟ କାମ ଚାଲିଛି, ଯେହେତୁ ଆଜି ସକାଳୁ ଆମେ ଦେଖିଥିଲେ 2 ଟ୍ରାକ୍ରେ ପାଖାପାଖି ସନ୍ଧ୍ୟା ସୁଦ୍ଧା 40 ଅଧିକ ଟ୍ରେନ୍ ଗତି କରିଛି। ତେଣୁ ଅନ୍ୟପଟେ ଆଉ 2 ଟ୍ରାକ୍ର କାମ ଏବେ ଚାଲିଛି, ରାତିରେ କାମ କରିବା ହୁଏତ ସମ୍ଭବ ହେଉନି, କାହିଁକି ନା ଲାଇଟ୍ ଲଗାଇ କାମ କରିବା ସେତେଟା ସମ୍ଭବ ନୁହଁ। ତଥାପି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଶ୍ରମିକମାନେ ଲଗାତାର ଭାବରେ କାମ କରୁଛନ୍ତି ଏବଂ ସମସ୍ତେ ଯୁଦ୍ଧକାଣ୍ଡ ଭିତରେ କାମ କରୁଛନ୍ତି। ଆଶା ଅଛି ଯେ ବୁଧବାର ସକାଳ ସୁଦ୍ଧା ସମସ୍ତ କାମ ଶେଷ ହେବ ଏବଂ
पुणि थरे चारोटी जाक ट्राक रे ट्रेन चलाचल स्वाभाविक हम तेणु कौटि ना कौटि एवं कम चली देखी राति तमाम समान ढंग से कम चली तेणु जिते बहुत बुधवार सकाल सुधा चारोटी जाक ट्राक रे ट्रेन चलाचल कर पूर्व कि चारोटी जाक ट्राक को बारंबार जांच करा जदि दुई ट्राक ट्रेन गड़ी आउ दुई ट्राक कि ट्रेन गड़ कि मरामती कम करना कौटि फोकस दिया तेणु आम जो चित्र दर्शक देखते जे दुईट ट्राक ट्रेन चलाचल चली आउ दुई ट्राक कम चली कि भाव में कम शेष हम ता परवर्त मुहूर्त आसंता बुधवार सकाल सुधा समस्त कम शेष हम ए चारोटी जाक ट्राक ट्रेन चलाचल स्वाभाविक हम बिल्कुल दीपक एवं आम देखुचे साधारणतः बर्तमान पखापाखि तीन दिन अर्थात 72 घंटार अधिक समय हो गलानी दुर्घटना को एवं दुर्घटना परवर्ती समय अनेक आह्वान सृष्टि करथिला केवल गोटे आह्वान नुहे अनेक आह्वान थिला प्रथमे तो ट्रेन रे जे माने आहत अछंती गुरुतर अछंती तांकु केमिति उद्धार करा जिवो उद्धार करबा परे तांकु केमिति डाक्टरखाना रे भर्ती करा जिवो जे माने मृताहत अछंती बा जे मानकर मृतदेह चिन्हट होउची ताकु केमिति परिवार लोकंकु हस्तांतर करा जिवो जेउ सब मृतदेह चिन्हट होई पारुनी सेमानंकु पई कोन चिंता करा जिवो ए तमाम चैलेंज वर्तमान सामना रे थिला एवं एहारि भितरे सबुठु बडो चैलेंज थिला कारण लोकंकर लाइफलाइन जो ट्राक कथा आम कहे जो ट्राक ग्राउंड जीरो रु आम दृश्य देखे जदि से जगार संजोग विच्छिन्न हो जाए तो कौन परिस्थिति सृष्टि हुए एक आम देखुचे दक्षिण दक्षिण भारत सहित गोटे प्रकार जोगाजोग विच्छिन्न कहले भूल हम ना कारण यही ट्राक गोटे बा दुईट ट्रेन नुहे शताधिक ट्रेन गड़ती गोटे राज्य रू अन्य राज्य को संजोग करें तेणु ये जो 72 घंटा बा दुई दिन काल आम देखिले स्थिति निश्चय जोगाजोग क्षेत्र में लोक अनेक असुविधा सृष्टि कला अनेक समस्या सृष्टि कला यार भितर युद्धकालीन भित्ति मंत्री उपस्थित ट्राक सजड़ा गला और धीरे धीरे स्वाभाविक होती दीपक जमी सूचना दूसरे वर्तमान दुईट ट्राक स्वाभाविक भाव में ट्रेन चलाचल करुच्च आगामी दिने दुई दिन अर्थात बुधवार सुधा सबकि स्वाभाविक हो जाए दीपक अंपटे बर्तमान तो सबकि स्वाभाविक हो अर्थात ग्राउंड जीरो रे जो दाग थिला जो स्थिति थिला जो भंगारुजा थिला से सब धीरे धीरे लिभि गला सीबीआई आसवा पर सीबीआई सीधा सड़क रेलवे रिपोर्ट उपर ही निर्भर कर सीबीआई आउ कौन ग्राउंड जीरो तदंत कर देखो सीबीआई दुईट दिग नहीं तदंत कर प्रथम हूँ रेलवे विभाग पक्षर जो तदंत कर रिपोर्ट को प्रथम तर्जमा करा जिवो से रिपोर्ट को तर्जमा कला जदि सीबीआई मन करिवो जे आहुरी अधिक किसी तदंत आवश्यक रही तेणु सीबीआई पुणी थरे जीरो रु तदंत आरंभ कर कहीं आम देखीचे पूर्व जो सब केस गुड़िक सीबीआई निज हेफाजत को निए कि सीबीआई तदंत करे सीबीआई निजे जीरो रु तदंत आरंभ करे तेणु जदि सीबीआई जीरो रु तदंत आरंभ कला तेणु कौटना कौटि सीबीआई घटनास्थल को जीव घटनास्थल चित्र देखिबो ता परवर्ती मुहूर्त जी स्टेशन मास्टर अच्छा प्रतिक्रिया निया सहित सीबीआई पाई बेस गुरुत्वपूर्ण बहन कर लोको पायलट जी कि दुईट जाक ट्रेन लोको पायलट जी ए चिकित्सित होते एम्स से बयान ही कह पूरा घटना कौन थी प्रकृत में क्या सिग्नाल दीजाइला क्या क्यों रूट कहला से कहीं आम जहां आज प्रतिक्रिया नौले जी स्टेशन मास्टर थे कहवा कथा स्टेशन पक्षर कौन भूल ना ते भूल क्योंठी थी कहीं गोटे पटे स्टेशन मास्टर कहते किसी भूल ना अंपटे लोको पायलट कहते कौन भूल ना जो सिग्नाल दिगला से सिग्नाल से ट्रेन चलाचल बिल्कुल अर्थात लोको पायलट भूल ना बयान पूर्व ग्रीन सिग्नाल मिलवा ट्रेन आग को बढ़ी तो वास्तव में केमिति सबकि सिस्टम फेल हला ताकू नहीं प्रश्न ए सिस्टम को फेल कराइबा पछरे कहारो हाथ थिला कि कौन षड़यंत्र रचा जाइथिला तार तो तदंत निश्चय करिबो सीबीआई बहुत बहुत धन्यवाद दीपक तबे दर्शक बंधु महानगर ट्रिपल ट्रेन एक्सीडेंट काहीकि घटिला वास्तव में यह